ସତ କଥାଟିକୁ ଭଦ୍ରକରୁ ହରି ଭାଇ ପଠାଇଛନ୍ତି। ତାଙ୍କ ଜୀବନରେ ଏମିତି ଭୟଙ୍କର ଘଟଣା ଆଗରୁ କେବେ ଘଟିନଥିଲା। ସେ କହିବା କଥା ମୁଁ ଭୂତ ଆଉ ପ୍ରେତଙ୍କ କଥା ଗପରେ ଶୁଣିଥିଲି, ହେଲେ ମୋ ଜୀବନରେ ସତରେ ଭୂତ ଦେଖିବି ଏକଥା କେବେ ଭାବିନଥିଲି। ସମସ୍ତେ କୁହନ୍ତି ଭୂତ କୁଆଡ଼େ ଧଳା ରଙ୍ଗର ଶାଢ଼ୀ ପିନ୍ଧି ଲୋକଙ୍କୁ ଦେଖାଯାଆନ୍ତି ଆଉ ମାରି ବି ଦିଅନ୍ତି, ହେଲେ ମୁଁ ଯାହା ଦେଖିଥିଲି ତାହା ଆଜି କହିବାକୁ ଯାଉଛି। ହେଲେ ଆପଣମାନେ ଟିକେ ଧ୍ୟାନର ସହ ଶୁଣନ୍ତୁ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ନାଲି କଲର୍ ବଟନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାଦ୍ୱାରା ପ୍ରତିଦିନର ନୂଆ ନୂଆ ଷ୍ଟୋରି ଆପଣ ଶୁଣିପାରିବେ। ମୁଁ ପ୍ରତିଦିନ ମୋ ମଜୁରିଆ କାମରେ ଯାଏ। ମଜୁରିଆ କାମ କହିଲେ ଆପଣମାନେ ଭାବୁଥିବେ ଚାଷ କାମ, ନା, ମୋତେ ପ୍ରତିଦିନ ଗୋଡ଼ି ସିମେଣ୍ଟ ଫେଣ୍ଟା ଫେଣ୍ଟି କାମ କରିବାକୁ ପଡ଼ିଥାଏ। ଯେହେତୁ ମୁଁ ମୂଲିଆ ଶ୍ରେଣୀର ଲୋକ, କାମ ନ କଲେ ଘରେ ଖାଇବାକୁ ମିଳିବା କଷ୍ଟ। ତେଣୁ ମୁଁ ପ୍ରତିଦିନ ବଡ଼ି ଭୋରୁ ଭୋରୁ ସାଇକେଲ ଧରି କାମକୁ ଯାଏ। ଦିନକର କଥା, ମୁଁ ରାତିରେ ଘରକୁ ଆସିଲି। ତେଣୁ ଘରେ ମୋ ସ୍ତ୍ରୀ କହିଲା, ହେଇଟି ତୁମେ ତ ଡେରିରେ ରାତିରେ ଘରକୁ ଫେରୁଛ। ବାରିରେ ଗୁଆ ଗଛରେ ଗୁଆ ପାଚିଗଲାଣି। ମୁଁ କିଛି ଗୁଆ ଛାତ ଉପରେ ପକାଇ ଦେଇଛି, ଆଉ କିଛି ରହିଛି। ତୁମେ ତାକୁ ତୋଳି ତୁମ ଛାତ ଉପରେ ପକାଇଦେବ। ହଁ କହିଲି, ଆଉ ରାତି 4ଟାରୁ ଉଠି ମୁଁ 4-5 ବସ୍ତା ଗୁଆକୁ ନେଇ ଛାତ ଉପରକୁ ବାହାରିଲି। ହେଲେ ଛାତକୁ ଯିବା ପାଇଁ ସିମେଣ୍ଟ ସିଡ଼ି ନଥିଲା। ତେଣୁ ମୁଁ ଟେବୁଲଟେ ରଖି ଛାତକୁ ଚଢ଼ିଲି। ହଠାତ୍ ମୁଁ ଛାତ ଉପରକୁ ଚଢ଼ୁଛି, ମୋତେ ଯେମିତି ଲାଗିଲା କିଏ ମୋ ଗୋଡ଼କୁ ଟାଣି ଦେଉଛି। ଯେମିତି ଯାହା କରି ଆଗ ହଠାତ୍ ଚଢ଼ିଗଲି ଛାତ ଉପରକୁ। ତାପରେ ଗୁଆକୁ ଖେଳେଇବାରେ ଲାଗିଲି। ମୁଁ ଗୁଆକୁ ଖେଳେଇବା ସମୟରେ ଏତିକି ବେଳେ ମୋ ଆଖି ଯାଇ ପଡ଼ିଲା ସେହି ଗଛ ଉପରେ। ଯେଉଁ ଗଛ ଡାଳ ଜୋରେ ଜୋରେ ହଲିବାକୁ ଲାଗିଲା, ସେହି ଡାଳରେ କେହି ବି ନଥିଲେ। ମୁଁ ଭାବିଲି ଏସବୁ ବେକାର କଥା। ତେଣୁ ମୁଁ ଗୁଆ କାମରେ ବ୍ୟସ୍ତ ରହିଲି, କାରଣ ମୁଁ ଗୁଆ କାମ ସାରିଲେ ମୋ କାମରେ ଦୂର ବାଟ ଯିବି। ମୁଁ ତଳକୁ ମୁହଁ କରି ଗୁଆ ଘାଣ୍ଟିବାରେ ବ୍ୟସ୍ତ ଥାଏ। ହଠାତ୍ ଏତିକି ମୋତେ କିଏ ଛୁଇଁଲା ଭଳି ଲାଗିଲା। ମୁଁ ଭାବିଲି ଛାତ ଉପରେ କେହି ତ ନାହାନ୍ତି, ହେଲେ ଏମିତି କାହିଁ ମୋତେ ଲାଗୁଛି। ଦେଖି ଏଥର ଟିକେ ପଛକୁ ଅନେଇଲି, ମୋତେ କିଏ ଗୋଟେ ଧକ୍କା ମାରିଲା। ମୁଁ ପୁରା ଡରିଗଲି। ବୁଲି ଦେଖିଲା ବେଳକୁ ସେପଟ କଣରେ କିଏ ଜଣେ ଛିଡ଼ା ହେଇଛି। ଏତିକି ବେଳେ ଭୟଙ୍କର ପବନ ମାଡ଼ି ଆସିଲା। ଚାରିଆଡ଼ୁ ଅନ୍ଧାର ହେଇଗଲା। ଯେମିତି ଲାଗିଲା ଭୟର ଜନ୍ତୁ ମୋତେ ଗୋଡ଼େଇ ଆସୁଛନ୍ତି ମାରିବା ପାଇଁ। ଏତିକି ବେଳେ ସେ ସ୍ତ୍ରୀ ଲୋକଟି ମୋ ପାଖକୁ ଧୀରେ ଧୀରେ ଆସିଲା। ମୁଁ କିନ୍ତୁ ଭୟରେ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲି। ଆଉ ଦେଖିଲି ଭୟଙ୍କର ରୂପ। ନିଆଁ ଭଳିଆ ଲାଖିଗୁଡ଼ା ଜଳୁଛି, ଆଉ ଦେହ ହାତ ପୁରା ରକ୍ତରେ ଜୁଡ଼ବୁଡ଼ ହୋଇଥିଲା। ମୁହଁରୁ ତ ଦାନ୍ତ ଗୁଡ଼ା ଦେଖି ଲାଗୁଥିଲା ଏ ଗୋଟିଏ ପୁରା ବ୍ରହ୍ମ ରାକ୍ଷସ ମୋ ଆଡ଼କୁ ମାଡ଼ି ଆସୁଛି। ଏତିକି ମୁଁ ଆଉ ରହି ନପାରି ସିଧା ଡିଆଁ ମାରିଲି ତଳେ ଥିବା ବାଲିକୁ। ତା ପରଦିନ ସକାଳୁ ସକାଳୁ ଯାଇ ଏସବୁ କଥା ଗୋଟେ ପଣ୍ଡିତ ଆଗରେ କହିଲି। ସେ ମୋତେ କହିଲେ, ମୁଁ ତୁମ ଘରକୁ ଯିବି, ପ୍ରକୃତ କଥା କ'ଣ ବୁଝିବି। ତାପରେ ପଣ୍ଡିତ କହିଲେ, ଘର ଚାରିପଟେ ଏକ ପ୍ରେତାତ୍ମା ବୁଲୁଛି। ଏ ପ୍ରେତାତ୍ମାକୁ ବନ୍ଦୀ କରିବାକୁ ପଡ଼ିବ, ଆଉ ଭାରି ଭୟଙ୍କର। ତେଣୁ ତୁମେ ରାତି ଆଉ ଅନ୍ଧାରରେ ପଦାକୁ ବାହାରିବନି। ତାପରେ ଆମେ ଜାଣିଲୁ ଯେ ସେ ପ୍ରେତାତ୍ମାଟି ଆମକୁ ମାରିବା ପାଇଁ ଆସିଥିଲା। ସେ ପ୍ରେତାତ୍ମାଟି କ'ଣ କଲା ଆଉ କେମିତି ବାହାର କରାଗଲା ତାକୁ ପାର୍ଟ 2ରେ ଜାଣିବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଛାଡ଼ିବା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ।